e come se il tuo amore vuole si morso a un padre e una pazzina. Ranjan Das, Mrutu Ranjan Das, Rabapam, e come se il tuo amore vuole si morso a un padre e una pazzina. O se mi sono passato in aiuto. Un dallo che il marito barcano noti. Ma noi siamo sieri con l'aereo di antumbo dall'uguamento dell'occhio che vi. Si con l'amore ma non mi chiedevano toncare per noi. Ma ti ho riso a ripare. Mucca quarta per ti immagini. E ma chi c'è? A te hai avuto sotto con mi. Ti ha conguzzato, maro. Tu la bozza di chi non ha preso il tram. Ho usato bagnaglia. ଗୋଟେ ବାପାର କୋହ ଆପଣ ଶୁଣୁଛନ୍ତି ତମ ଲୁହ ନିଶ୍ୱାସ ପଡିବ ମୁଁ ଆଉ ବେଶୀ ଯିଏ ଅବହେଳା କରିଛି ସେ ଦଣ୍ଡ ପାଇବ ହେଲା ମୋଟର ସାଇକେଲ ଏ ବିଷୟରେ ଆମେ ଧୈର୍ଯ୍ୟ ଧରନ୍ତୁ ବ୍ୟବସ୍ଥା ଆମ ବ୍ୟବସ୍ଥା ଦେଖୁଛନ୍ତି ଆପଣ ଶୁଣୁଛନ୍ତି ଇଏ ଯେତେବେଳେ ଆମ ବ୍ୟବସ୍ଥା ଉପରୁ ଆସ୍ଥା ତୁଟେ ସେମିତି କୋହ ପଦାକୁ ଆସେ ରଞ୍ଜନ ଦାସ ସୂଚନା ଅଧିକାର କର୍ମୀ ଆପଣ ଜାଣିଥିବେ ହତ୍ୟା ହେଲା ପୋଲିସ ତାକୁ ଆକ୍ସିଡେଣ୍ଟର ରୂପ ଦେଉଛି ତ ମୂଳରୁ ଯୋଉଠି ବ୍ୟବସ୍ଥା ଥିଲା ସେଠି ତାକୁ ନ୍ୟାୟ ମିଳିବ କେମିତି ଇଏ ହଉଛି କଥା ଆଉ କୁହନ୍ତୁ ସାର୍ କହିବେ କଣ ସାର୍ କହିବେ ଧର୍ମ ସେ କହୁଛି ଧର୍ମ ଦଣ୍ଡ ଦେବ ବୋଲି କୋର୍ଟ କଟକରେ ଉଠି ଯାଉ ସେଇ ଧର୍ମ ବୁଝୁ ନବୀନ ପ୍ରକାର ପଳେଇ ଯାଉ ସେଇ ଧର୍ମ ବୁଝୁ ଧର୍ମ ଏଠି ବୁଝିବ ଆପଣ ଭାବୁଛନ୍ତି ଇଏ ବାପାର କୋହ ଇଏ ଧର୍ମ ବୁଝିବ କେତେ ବିଳମ୍ବ ହବ ସେ ନା ପାଇବା ବିଳମ୍ବ ହବଟା ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି ଯେଉଁଭଳି ବିଳମ୍ବ ଘଟୁଛି ଏହା ଆଦୌ ସ୍ପୃହଣୀୟ ନୁହେଁ ମୁଁ ଆକୁ ସମର୍ଥନ କରୁଛି ପିତାର ଲୁହ ନିଶ୍ୱାସ ନିଶ୍ଚିତ ପଡିବ ଲୁହ ନିଶ୍ୱାସ ପଡିବ କାହା ଉପରେ ପଡିବ ଯିଏ ଅନ୍ୟାୟ କରିଛି ତାର ଯେଉଁମାନେ ନିର୍ଯାତିତ ହୋଇଛନ୍ତି ସେମାନେ ଆଜି ପଚାରୁଛନ୍ତି ସରକାରଙ୍କୁ ପ୍ରଶ୍ନ ସରକାରଙ୍କ ଦଳ ସରକାରୀ ଦଳ ବିଜେଡ଼ିର ସିଏ କହୁଛନ୍ତି ଯେ ଧର୍ମ ଦବ ଦଣ୍ଡ ଧର୍ମ କେବେ ଦଣ୍ଡ ଦବ ଏଇଠି ଗୋଟେ ବାପାର କୋହ ଆପଣ ଶୁଣୁଥିଲେ